ଅଛି ଆଗାଲେ ଭଙ୍ଗା ହାତରେ କେତେ ପିଟିବ ଦେଖିଆ ବ୍ୟାଟ୍ ତ ଧରି ହଉନି କେତେ କଣ ରନ୍ ହଉଛି ମ୍ୟାଚ୍ ରେ ଦେଖା ଦେଖି ହବା ଦେଖିଆ କଣ ହଉଛି ମ୍ୟାଚ୍ ରେ ଆଣ ବେ ଆଗରେ ପୁରା ଶॉट କାଇଁ ଦଉଛ ମାରି ପାରିବ ବୁଝି ପାରୁନି ଦେ ଫଟୋ ଦେଖିଏ ଦେ ଫଟୋ ଦେଖିଏ ଆଉ ଏତେ ପକା ପିଲା କିଛି କରି ପାରି ଏଇ ଦେ 6 ଦେ ମୁଁ ଛାଡି ଦେମି ଦେ ନ ଛାଡି ଦେ ମତେ हां ए गळे ला काढी दे एटा काढी दे एटा पेस पको दा पांचटा ओटा ए ना हां बढ़िया बढ़िया इले सिबरान मन देखिए जय जय एले फसिबो जा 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 जा